ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣ କହିବେ? ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ଜିନିଷ, ଏଇ ଶୀତ ଦିନ ବା ଖରା ଦିନ ହଉ, ମୁଁ ଗୋଟେ ଜିନିଷ ଜାଣିବାକୁ ପାଇଲି ବା ମୋତେ ଲାଗିଲା ଯେ ଏଇ ବିଷୟରେ ଲୋକମାନେ ସଚେତନ ହେଉନାହାନ୍ତି। ତ ଏଇ ପରଦିନ ଆମର ଯେଉଁ ଟାଙ୍ଗିର ରଜକଣା ଠାରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ତ ଏଇ ଆକ୍ସିଡେଣ୍ଟ ହବାରେ ଭୁଲ କାହାର ନା ଭୁଲ ଆମର। ତ ଭୁଲ ଆମର କେମିତି? ଆପଣମାନେ କହିବେ ଭୁଲ ଆମର କେମିତି? ନା, ଆମର ଭୁଲ ହେଉଛି ଆମେ ଏତେ ଦୂରରୁ ଗୋଟେ ଜାଗା ଦୂର ଜାଗାକୁ ଯାତ୍ରା କରୁଛେ। ତ ଯାତ୍ରା କରିବା ଟାଇମ୍ରେ ଆମର ମେନ୍ କାମ ହେଲା, ଆମେ ରାତିରେ ଯିବା ମାନେ ବହୁତ ପ୍ରକାରିଆ ସାବଧାନତା ଅବଲମ୍ବନ କରିବା। ଯଦି ସାବଧାନତା ଅବଲମ୍ବନ ନ କରିବା, ତ ଆମର ଜୀବନର ମୂଲ୍ୟ ଆମକୁ ନିଜେ ହିଁ ଦେବାକୁ ପଡ଼ିବ। କାରଣ ଆମେ ଯେହେତୁ ଏତେ ଦୂରକୁ ଯାତ୍ରା କରୁଛେ, ତ ଆମ ରାତିରେ ଯାତ୍ରା କରୁଛେ, ରାତିରେ ନିଦ ଲାଗିବା ସ୍ୱାଭାବିକ କଥା। ତେଣୁ ଯେଉଁମାନେ ରାତିରେ ଯାତ୍ରା କରୁଛନ୍ତି, ମୋର ଏତିକି ଅନୁରୋଧ ସେଇ ଭାଇମାନଙ୍କୁ, ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି ରାତିରେ, ତାଙ୍କ ସାଙ୍ଗରେ ଯିଏ ରହୁଛନ୍ତି ସେମାନଙ୍କୁ ଏତିକି ବ୍ୟବସ୍ଥା କରିବାକୁ ପଡ଼ିବ, ଯେଉଁ ଭାଇଟି ତାଙ୍କର ଗାଡ଼ି ଚଲାଉଛି ସେ ଭାଇକୁ ଯେମିତି ନିଦ ନ ଲାଗିବା ଦରକାର। କାରଣ ଆମର ଟିକିଏ ଆଖି ପଡ଼ିବ ମାନେ ଆମ ଗାଡ଼ିଟି କୁଆଡ଼େ ଯିବ ଯେ ତାର କିଛି ଠିକ୍ ଠିକଣା ନାହିଁ। ହୁଏତ ବହୁତ ବଡ଼ ଆକ୍ସିଡେଣ୍ଟ ହେଇପାରେ। ତେଣୁ ମୋର ସବୁ ଭାଇମାନଙ୍କୁ ବା ଭଉଣୀମାନଙ୍କୁ ଅନୁରୋଧ, ରାତିରେ ଯିଏ ଯେଉଁ ଦୂର ଜାଗାକୁ ଯାଉଛନ୍ତି, ଯେଉଁ ଭାଇଟି ଆମର ଗାଡ଼ି ଚଲାଉଛି ତାକୁ ଯଦି ନିଦ ଲାଗୁଛି, ତ ସେଠି ଗାଡ଼ି ଟିକେ ସାଇଡ଼୍ କରି ତାକୁ ଆମେ କ'ଣ କହିବା, ଭାଇରେ ଟିକେ ରିଲାକ୍ସ ହେଇଯା, ତାପରେ ଗାଡ଼ି ଚଲେଇବୁ। ତ ମୋ କହିବା କଥା, ସମସ୍ତେ ସଚେତନ ହୁଅନ୍ତୁ ଆଉ ଏଇଭଳି ଆକ୍ସିଡେଣ୍ଟରୁ ନିଜକୁ ଦୂରେଇ ରଖନ୍ତୁ। ରାଧେ ରାଧେ।